ହଁ, ହାଇ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟନିଜ୍ ଯୋଡ଼ିଆକୁ। ଆପଣମାନେ ଜାଣିଥିବେ ପ୍ଲସ୍ ଟୁର ଯେଉଁ ପ୍ରଥମ ପର୍ଯ୍ୟାୟ ଖାତାଦେଖା ଚାଲିଥିଲା, ଫାର୍ଷ୍ଟ ଫେଜ୍ ଖାତାଦେଖା ଚାଲିଥିଲା, ତାହା ଆପଣଙ୍କ କମ୍ପ୍ଲିଟ୍ ହୋଇସାରିଛି 21 ତାରିଖ ଠାରୁ। ଆପଣମାନଙ୍କର ଯାହା ବି କମେଣ୍ଟ ରହୁଥିଲା, ରେଜଲ୍ଟ କେବେ ଆସିବ, ଦେଖନ୍ତୁ ପିଲାମାନେ, ଯେଉଁ ଫାର୍ଷ୍ଟ ଫେଜ୍ ଖାତାଦେଖା ହେଉଥିଲା ବହୁତ ଭଲସେରେ ଖାତାଦେଖା ହେଇଛି। ମୁଁ ବି ଆପଣଙ୍କ ସାର୍ମାନଙ୍କ ସାର୍ ସାଙ୍ଗରେ କଥା ହେଉଥିଲି। ଆପଣଙ୍କର ସେକେଣ୍ଡ ଫେଜ୍ ଖାତାଦେଖା ଅଲରେଡ଼ି 23 ତାରିଖ ଠାରୁ ଷ୍ଟାର୍ଟ ହୋଇସାରିଲାଣି। ସେକେଣ୍ଡ ପେଜ୍ ଖାତାଦେଖା ଯେଉଁ ଅନଲାଇନ୍ ଅଫ୍ଲାଇନ୍ ଦୁଇଟି ମୁଡ଼୍ରେ ଆପଣଙ୍କର ହେଉଛି, ସେକେଣ୍ଡ ପେଜ୍ ଖାତାଦେଖା ସରିସାରିଲା ପରେ ଆପଣମାନଙ୍କର ରେଜଲ୍ଟ ଆସିବ। ରେଜଲ୍ଟ କେବେ ଆସିବ, ଯାହା ବି କମେଣ୍ଟ ରହୁଥିଲା, ଦେଖନ୍ତୁ ରେଜଲ୍ଟ ଆପଣମାନଙ୍କର ସାଇନ୍ସର ରେଜଲ୍ଟ ଆଗେ ଆସିବ, କମର୍ସ ଆଉ ଆର୍ଟ୍ସ ପିଲାଙ୍କର ପରେ ଆସିବ। ସାଇନ୍ସ ପିଲାଙ୍କର ଆପଣମାନଙ୍କର ମେ ମାସ ଲାଷ୍ଟ ୱିକ୍, ମାନେ ମେ ଲାଷ୍ଟ ୱିକ୍ ଭିତରେ, ଶେଷ ସପ୍ତାହ ଭିତରେ ଟାର୍ଗେଟ୍ ରଖାଯାଇଛି କି ସାଇନ୍ସର ରେଜଲ୍ଟକୁ, ବିଜ୍ଞାନର ରେଜଲ୍ଟ ବାହାର କରିବାକୁ। ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣଙ୍କର କଳା, ଧନ୍ଦାମୂଳକ ଆଉ ବାଣିଜ୍ୟର ରେଜଲ୍ଟ ଆସିବାକୁ ଯାଉଛି। ଓରିଡ଼ ହେବାର ନାହିଁ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଯେତେବେଳେ କନଫର୍ମ ଡେଟ୍ ଆସିଯିବ, ଆମେ ନିହାତି ଆପଣମାନଙ୍କୁ ଜଣାଇଦେବୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।